अरे रोसई सरीगला कि हाँ रोसई सरीगलानी। हैं कौन आज रोसई करछ आज मु रोसई बहुत प्रकार करछि। हैं को खुशी रे मो आज मोर झियोटा तू घर को आसीछि। ओहो अचिन अनु खुशी रे अच्छा अच्छा सेई खुशी रे मु एडा कानिका करछि एपटे छत्तू करछि वाओ एटी भजा करछि डालमा करछि आउ ता संगे एटा पुणी उषुना भात होइछि। उषुना भात पुणी के खाइबो मु तमे खाइबो तमे और भात तमे देर हजम हबो नै चलो तमे खाइबो तमे तो खाइबा सब रेडी कर देछ हां नन्ना को बौ को अनु को समस्त डाकी आने बस बढ़िया कोन समस्त के डाकी आने खाइबा रेडी सलानी आ डेरी करन भोक भी ढेर सारा खाଇବା ହେଇଛି ଅନେକ ଲୋକ ଭିତରେ କିଏ ଆଇଛି ମେନ କଥା ହେଇଟା ହଉଛି କଥା ଅନେକ ଲୋକ ଭିତରେ ଅନୁ ଆଇଛି ଆମର ଅନୁ ଆସିଛି ଆଚ୍ଛା ହେଇଟା କହିବ ନା ଅନେକ ଲୋକ କହିଲା ହଉଛି ତା ଦେହ ଖରାପ ଲାଗି ବର୍ତ୍ତମାନ ପଳେଇ ଆସିଲା ବାସ୍ ବାସ୍ ଆସିଛି ଏଇ ଖୁସିରେ ଟିକେ ପୁଣି ତା ପସନ୍ଦର ଖାଇବାଟା ହେଇଛି ଔଷଧ ସବୁ ତିଆରି ହେଇଛି। ହଁ ତାର ଏଟା କାନିକାଟା ତାର ପସନ୍ଦ ହଁ ହେଲା କାନିକା ତ ଏଇ ସବୁ ଆଇଟମ ହେଇଛି ଛତୁ ଭଜା ଡାଲମା ଆମେ ତ ସବୁଦିନ ଭଳିଆ ବୋଉ ତୁ ମୁଁ ଆମେ ବସି ଯାଉଛେ ଖାଇବାକୁ ଆଜି ଅନୁ ବସିବ ଖାଇବାକୁ ପିନୁ ବି ବସିବ ଖାଇବାକୁ ହଉ ଠିକ ଅଛି ଅନୁ ଆଉ ଟିକେ ଗଲେ ଆସିବ ସେ ଭିଡିଓ କରୁଛି ଆମେ ଆଚ୍ଛା ଠିକ ଅଛି ହଉ ଦେଖିବା ଆମେ ଏଥର ଖାଇବା କେମିତି କଣ ଆମର ଖାଦ୍ୟଟା ଟେଷ୍ଟ ହେଇଛି ସବୁଦିନ ତ ଭଲ ଖାଇବା ହଉଛି ଆଜି ବି ଭଲ ଖାଇବା ହେଇଥିବ ବାସ୍ନାଟା ହଉଛି ନା ହଉ ବନ୍ଧୁମାନେ ଏଇ ତ ହଉଛି ଭାଇ ଏଇ ହଉଛି ସମ୍ପର୍କ ଏଇ ସମ୍ପର୍କର ମହାତ୍ମ୍ୟ ନେଇକି ଆମେ ବର୍ତ୍ତମାନ ଖାଦ୍ୟ ଜାଗାରେ ବସିଛୁ ଏବଂ ଆଗକୁ ବଢିଲୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ଖାଇ ସାରିଲା ପରେ ମୋ ପାଳି ଏବେ ମୋର ମୁଁ ବାଢିକି ଆଣିଛି ଖାଇବା ପାଇଁକା ଆଉ ଯେ ମୁଁ ଘରକୁ ପଳେଇ ଆସିଲି ଖାଇବାକୁ ତାଙ୍କୁ ବହୁତ ଗରମ ହେଲା ସିଏ ଧାଇଛନ୍ତି ଘର ଭିତରେ ଖାଇବା ପାଇଁ ଗରମଟା ହବନି କେତେ ଜୋର ଗରମ ଖାଇସାରିଲି ତ ରଖୁଛି ଏଥର।